ତା ଭଲି କାଢୁନୁ। ବୋଲିକି କେମିତି କାଢ଼ିବି? ମା କଣ କରୁଛୁ? ଏବେ ପଣସ କାଢୁଛି। ଏଇ ପଣସଟା ଭଲ ଅଛି ତ, ସେ ପଣସଟା ବାହାରିବ। ସେଇ ଭାଇ କେତେଟା ଯାଇଛି ଖରାପ ଯିଏ ବାହାରିଥିବ କାଢୁଛି ଆଉ, ଭଲ ଯେ ଅଛି ଆଉ। ମଞ୍ଜି ବାହାରି ପଡୁଛି। ଆସିଗଲେ ବାବୁଜୀ। ବାବୁ ତମେ ପଣସ କାଢୁନ। ସେଇ ଗଛ ଲଗେଇଥିଲ ଆଉ ପାଚିଲା ପଣସ ଗଛ କାଢିବ। ଲଗେଇଲେ, ଫଳ ଫଳେଇଲେ, ପାଣି ଦେଲେ, କୁଡ଼ିଲେ, କ'ଣ ନ କରୁଛନ୍ତି ଗଛରେ ପରିଶ୍ରମ। ଛୁଆଟା ବଢ଼ିଆ ତମେ ଯଦି ପଣସ ଖାଅନି କାହିଁକି ଏଗୁଡ଼ା ସବୁ ଲଗଉଥିଲ ଗଛ? ସେ ଖାଆନ୍ତିନି। ଗୋଟେ ଖାଇଲେ ପଣସ କ'ଣ ହବ? ଗୋଟେ ପୋଷା ଖାଇବେ। ଗଛ ପଣସ ବୋଲି ଗୋଟେ ପୋଷା ଖାଇବେ। ଆଉ ଗୋଟେ ପଣସ ଆମର ଖରାପ ହେଇଗଲା। ଦୁଇଟା ପଣସ ଖରାପ ହେଇଗଲା। ସେଥିପାଇଁ ତମେ ଲଗେଇଛ ଶ୍ରାଦ୍ଧରେ ଦରକାର ବୋଲି ପଣସ ଗଛ। ଏମିତି ଫାଡ଼ି ଫାଡ଼ି ଯୋଉ ପଣସ କାଢ଼ନ୍ତି ଭାରି କଷ୍ଟ। ତାକୁ ପୁରା ଫାଡ଼ି ଦଉନୁ ଭଲସେ। ମୋ ହାତ ବଳ ଅଛି ନା, ଅଳ୍ପ କିନ୍ତୁ କୁମ୍ଭୀର ପିଠି ଭଳିଆ ହେଇଛି। ଆଉ କେଡ଼େ କେଡ଼େ ପଣସ ମାର୍କେଟରେ ଏମିତି ଯୋଉ ଥୁଆ ହେଇଥାଏ। ଏତେ ବଡ଼ ପଣସ ନେଇଗଲା କାଲି କୁମ୍ଭୀ। ଓହୋ, ସେଟା ବି ଖରାପ ହେଇଗଲା ନା ବଣ୍ଡାନି ଯୋଉଟା ନେଲେ। ତୁ ମଞ୍ଜି କାଢୁଛୁ ନା ପଣସ କାଢୁଛୁ? ପଣସ ତା ବାହାରୁଛି, ମୁଁ କ'ଣ କରିବି? ସର୍ଜରୀ କଲା ଭଳିଆ ମା ଫାଡୁଛି ତା ପେଟକୁ।